ମୁଁ ରାତି 4ଟାରୁ କୁକୁରମାନଙ୍କ ଭୟଙ୍କର ଶବ୍ଦ ଶୁଣି ଘରୁ ବାହାରି ଗାଈ ଦେଖିବାକୁ ଯାଏ। ଏହି ନିଛାଟିଆ ରାତିରେ ମୋତେ କିଛି ଠିକ୍ ଲାଗୁନଥିଲା। ତାପରେ ମୁଁ ଗୋଟେ ବାଲ୍ଟି ନେଇକି କ୍ଷୀର ଦୁହିଁବାକୁ ଯାଏ। ହଠାତ୍ ପାୱାର କଟ୍ ହେଇଗଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ପୁଣି ନଳଠନ୍ ନେଇକି ଯିବା ସମୟରେ ପଛରୁ ଏକ ଭୟାନକ ଶବ୍ଦ ଶୁଭିଲା। ମୁଁ ଦୃଢ଼ ସାହସର ସହ ପଛକୁ ବୁଲିଲି ଏବଂ ଗୋଟେ ପୁରୁଣା କଣ୍ଢେଇକୁ ଦେଖି ଡରିଗଲି। ରାଗି ଯାଇ କଣ୍ଢେଇକୁ ଗୋଇଠା ମାରି ଗାଈ ପାଖକୁ ଯାଏ ଏବଂ ସେଠି ଦେଖେ ଗାଈ ପୁରା ଡରି ଯାଇଛି। ମୁଁ ବଡ଼ ଆଶ୍ଚର୍ଯ୍ୟର ସହ ସେଠିକି ଯାଇ କ୍ଷୀର ଦୁହିଁବାକୁ ଚେଷ୍ଟା କରୁଥିଲା ବେଳେ ଏକ ଘାସ ବିଡ଼ା ମନକୁ ମନ ମୋ ପାଖକୁ ଚାଲି ଆସେ ଏବଂ ଏକ ଶଗଡ଼ର ଚକ ମନକୁ ମନ ତଳେ ପଡ଼ିଯାଏ। ଏସବୁ ଦେଖି ମୁଁ ଡରିଗଲି। ତାପରେ କ୍ଷୀରବାଲାଙ୍କୁ କ୍ଷୀର ଦେବା ପାଇଁ ଯାଏ। ଏହି ଭୟଙ୍କର ରାତିରେ ବେପାରୀ କ୍ଷୀର ନେବା ସମୟରେ କ୍ଷୀର ଜାଗାରେ ରକ୍ତକୁ ଦେଖି ଚମକି ପଡ଼େ। ବେପାରୀକୁ ଆଶ୍ଚର୍ଯ୍ୟ ହେବାର ଦେଖି ମୁଁ କ୍ଷୀର ବାଲ୍ଟିକୁ ଦେଖେ। କ୍ଷୀର ଜାଗାରେ ରକ୍ତ ବାଲ୍ଟିକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇ ବାଲ୍ଟିକୁ ତଳେ ଫୋପାଡ଼ି ଦିଏ।